ହାଇ ଫ୍ରେଣ୍ଡ ନମସ୍କାର, ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା 42 ମଜାରରେ ଲଉଡ଼ି ଖେଳ ଦେଖିବା। 22 ମଜାର ଗୋଟେ ଭଲ ପାର୍ଟିଟିଏ ଆସିଛି, ସେ ନଖରାର ଚମ୍ପିଆନ ହେଇଥିଲା। ଆମ ଗାଁ ଛୁଆ ଖେଳିସାରିବେଣି ବୋଧେ, କାହିଁକିନା ମୋର ବର୍ତ୍ତମାନ ଡେରି ହେଇଗଲାଣି, ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। 20ଟା ପାର୍ଟି ଆସିଥିଲେ ମୁଁ ଶୁଣିଛି, କେତେଟା ପାର୍ଟି ଅଛନ୍ତି ମୁଁ ଜାଣିନାହିଁ, ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାଡ଼ି ଖେଳ ମୋର ସବୁଠାରୁ ପ୍ରିୟ, ମୋତେ ବହୁତ ବଢ଼ିଆ ଲାଗିବ।
تلو برتن غورو جيبا